ମନମୋହନ ବାବୁ ମନମୋହନ ମହାପାତ୍ର ଏକ ବିରଳ ବ୍ୟକ୍ତିତ୍ୱ ଓଡ଼ିଶାର ଆମ ସମସ୍ତଙ୍କ ପାଇଁ ସେ ଏକ ଉଦାହରଣ ଯଦି ଜଣେ ଭଲ ମଣିଷ ଖୋଜା ଚାଲିବ ଫିଲ୍ମ ଇଣ୍ଡଷ୍ଟ୍ରିରେ ସିଏ ହେଉଛନ୍ତି ମନମୋହନ ମହାପାତ୍ର ତାଙ୍କୁ ନେଇ ଓଡ଼ିଶା ସବୁବେଳେ ଗର୍ବ କରେ ଆଉ ସମାନ୍ତରାଳ ସିନେମା ତିଆରି କରିବାରେ ସିଏ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶା ଦୀର୍ଘଦିନ ଥିଲେ ଅନେକ ଚଳଚ୍ଚିତ୍ର ସେ ନିର୍ମାଣ କରିଥିଲେ ସେ ମଝି ପାହାଚ ହେଉ କ୍ଲାନ୍ତ ଅପରାହ୍ନ ନିରବ ଝଡ଼ ତ୍ରିସନ୍ଧ୍ୟା ଅନେକ ଚଳଚ୍ଚିତ୍ର ସେ ନିର୍ମାଣ କରିଛନ୍ତି ରିସେଣ୍ଟଲି ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଲା ଭିନ୍ନ ମାଟିର ସ୍ୱର୍ଗ ତାର ସେ ଫିଲ୍ମ ମେକର୍ ଥିଲେ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସମ୍ପର୍କରେ ଆସିଛି ବହୁ ସମୟ ତାଙ୍କ ପାଖରେ ବସିଛି ମୋତେ ଅନେକ ସେ ଉତ୍ସାହ ଦେଇଛନ୍ତି ମୋତେ ପ୍ରଶ୍ନ କରିଛନ୍ତି ମୋ ମନ ଭିତରେ ଅନେକ ଆଶା ସିଏ ବାନ୍ଧିଛନ୍ତି ଏବଂ ଯେକୌଣସି ସମୟରେ ଆସି ତାଙ୍କ ପାଖରେ ବସିହେବ ତାଙ୍କ ଉପଦେଶ ନେଇହେବ ଦେଖିଲା ମାତ୍ରେ ସେ ଆଗ ହସିଦେବେ ତାପରେ କଥା କହିବେ ଏଭଳି ବ୍ୟକ୍ତି ଏଭଳି ମଣିଷ ଇତିହାସରେ ବିରଳ ଓଡ଼ିଶାରେ ବିରଳ ତେଣୁ ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ମୁଁ ଏତିକି କହିବି ତାଙ୍କର ଅମରାତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରବର୍ଗକୁ ଈଶ୍ୱର ସହାୟ ହୁଅନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ ବଡ଼ ଭାଇ ଚାଲିଗଲେ ଆଜି ପ୍ରତି କ୍ଷେତ୍ରରେ ତାଙ୍କର ସାହାଯ୍ୟ ତାଙ୍କର ଉପଦେଶ ମୋତେ ବହୁତ ଆଗେଇ ନେଇଥିଲା ଆଜି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଦୌଡ଼ୁଥିଲୁ ଆଜି ମୁଁ ହସ୍ପିଟାଲରେ ଥିଲି କ'ଣ ଆଉ କହିବି ତାଙ୍କ ବିଷୟରେ ଓଡ଼ିଆ ସିନେମାର ଗୋଟେ ଖୁଣ୍ଟ ଗୋଟେ ଯୁଗ ନିଶ୍ଚୟ ଶିଖିଛି ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ସୁବିଧା ଦେଲେ ମୁଁ ଆସେ ସବୁ ସମାଧାନ ସେ କରିଦିଅନ୍ତି ଏବଂ ଭାରି ଖୁସି ହେଇକି ଗୋଟେ ଚିନ୍ତାରେ ତାଙ୍କ ଘର ଭିତରକୁ ପଶେ କିନ୍ତୁ ଗୋଟେ ଖୁସି ମନେ ହେଇକି ମୁଁ ତାଙ୍କ ଘର ଭିତରକୁ ଯାଏ ଘର ଭିତରୁ ବାହାରକୁ ଯାଏ ପ୍ରତି କ୍ଷେତ୍ରରେ ସେ ଫୋନ୍ ଯେତେବେଳେ କଲେ ବି ଉଠାନ୍ତି ଯେତେବେଳେ ସମସ୍ୟା ହେଲେ ଅନ୍ତର୍ଯ୍ୟମି ପଳେଇ ଆସ ମୁଁ ଅଛି କିଛି ଅସୁବିଧା ନାହିଁ ତୁମ ପାଖରେ ସମୟ ଦେବା ପାଇଁ ମୋ ପାଖରେ କୌଣସି କୁଣ୍ଠାବୋଧ ନାହିଁ ଏବଂ ତାଙ୍କର ମୁଁ ପ୍ରାୟ ପାଖାପାଖି 40ଟା ଟେଲିଫିଲ୍ମରେ ଯେଉଁଗୁଡ଼ାକ ସବୁ ଅଲ୍ ଇଣ୍ଡିଆରେ ଅଛି 40ଟା ଟେଲିଫିଲ୍ମରେ ମୁଁ କାମ କରିଛି ମୁଁ ତାଙ୍କର ଗୋଟେ କହିବାକୁ ଗଲେ ଡାଇଲଗ୍ ରାଇଟର୍ ମୁଁ ତାଙ୍କ ସବୁ ସର୍ଟ ଫିଲ୍ମରେ ପ୍ରାୟ ମୁଁ ଡାଇଲଗ୍ ଲେଖିଛି ଏବଂ ତାଙ୍କ ସବୁଠୁ ଯେଉଁଟା ଚର୍ଚ୍ଚାର ବିଷୟ ହେଇଛି ପାଦୁକା ପୂଜା ଆଜିକାଲି ନ୍ୟାସନାଲ୍ ଆର୍କାଇଭ୍ସରେ ରହିଛି ସେଇଟା ତା'ର ମୁଁ ନିଜେ ସ୍କ୍ରିପ୍ଟ କରିଥିଲି ଡାଇଲଗ୍ ଲେଖିଥିଲି ଏବଂ ତାଙ୍କ ନିର୍ଦ୍ଦେଶନାରେ ମୁଁ ମେନ୍ କାଷ୍ଟ କରିଥିଲି ଯେଉଁଟାକି ଯେଉଁଦିନ ଟେଲିକାଷ୍ଟ ହେଲା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଥରେଇ ଦେଇଛି ଖାଲି ଓଡ଼ିଶାବାସୀ ନୁହେଁ ଯେତେବେଳେ ଡି ଡି ଭାରତରେ ତା ଟେଲିକାଷ୍ଟ ହେଲା ସମସ୍ତେ ମୋତେ ଯେଉଁମାନେ ଓଡ଼ିଆ ଯେଉଁଠି ଯେଉଁଠି ଦେଖିଛନ୍ତି ମୋତେ ଭାରି ପ୍ରଶଂସା କରିଥିଲେ କହିଲେ ବହୁତ ବଢ଼ିଆ ହେଇଛି ଇଏ ହେଲେ ମନମୋହନ ମହାପାତ୍ର କ'ଣ ଆଉ ତାଙ୍କ ବିଷୟରେ ଆଜି ତ ପୁରା ମାଟା ଗୋଟେ ଆଜି ଭାରି ଖାଲି ଖାଲି ଲାଗୁଛି ଯେଉଁଠି ଥାନ୍ତୁ ନିଶ୍ଚିତ ଭାବରେ କହିବି ଯେ ତାଙ୍କୁ ସବୁତକ ଯାହା ଲଗେଇ ପାରିବେ ସେ ସବୁ ତାଙ୍କ ପାଖରେ ଲାଗିବ ଯେତିକି ପଜିଟିଭ ଜିନିଷ ଆମ ପାଖରେ ଅଛି ଯାହା ଦେଲେ ବି ଲାଗିପାରିବ ଏତେ ନିରାଡ଼ମ୍ବର ମଣିଷ ଏତେ ଅମାୟିକ ମଣିଷ ଏତେ ଜ୍ଞାନର ଏତେ ଗାରିମାର ଅଧିକାରୀ ସେ ଥିଲେ ଆମେ ତାଙ୍କ ଲାଞ୍ଜ ଧରି ଭାରି ଅହଙ୍କାରୀ ହୋଇଯାଇଥିଲୁ ସେ ଅହଙ୍କାରଟିକୁ ଆଜି ଈଶ୍ୱର ଆମ ପାଖରୁ ଛଡ଼େଇ ନେଲେ ସ୍ୱର୍ଗତ ମନମୋହନ ମହାପାତ୍ରଙ୍କର ଦେହାନ୍ତରେ ଆଜି ଆମେ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଶୋକତ ସନ୍ତପ୍ତ ପରିବାର ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ ପ୍ରାର୍ଥନା କରୁଛୁ ସ୍ୱର୍ଗତ ମହାପାତ୍ର ଓଡ଼ିଆ ସିନେମା ଜଗତର ଏକ ଅଙ୍ଗ ଥିଲେ ଆଜି ଲାଗୁଛି ଅଙ୍ଗଟି ଆମେ ହରାଇ ବସିଛୁ 8-8 ଥର ଜାତୀୟ ସ୍ତରରେ ପୁରସ୍କାର ପାଇବା ତାଙ୍କର ଯେଉଁ ସିନେମା ଜଗତ ପାଇଁ ଯେଉଁ ଅବଦାନ ତାହା କେବେ ଭୁଲି ହେବ ନାହିଁ ଆମେ ତାଙ୍କର ପରିବାରକୁ ଆମର ଦୁଃଖ ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଇଏ ଆତ୍ମାର ସଦ୍ଗତି ହେଉ ମୁଁ ଅନେକ ସିରିଏଲ୍ ତାଙ୍କ ସାଙ୍ଗେ ଡିରେକ୍ସନରେ କାମ କରିଛି ମୁଁ 44ଟା ଏପିସୋଡ଼ ହେବ ବୋଧେ ଆମେ କୁଚ୍ କାହାଣିଆ କରୁଥିଲୁ ଗୋଟେ ଟେଲିଫିଲ୍ମସ୍ ବି ତାଙ୍କର ସାଙ୍ଗରେ ମୁଁ କାମ କରିଛି ମୁଁ କହିବି ଗୋଟେ ଜିନିଷ ଯେ ମୁଁ ବୋଲି ନୁହଁ ଓଡ଼ିଶାରେ ଏମିତି କୌଣସି ଡିରେକ୍ଟର ନାହାନ୍ତି ଯିଏ ତାଙ୍କର ଯଦି କିଛି ଆଇଡ଼ିଆସ୍ ତାଙ୍କୁ ଟକ୍ଅପ୍ କରିଗଲା କେଉଁଠି ଭାବୁଛନ୍ତି ଫ୍ଲୋରେ ଗୋଳମାଳ ଅଛି କି ସିନେମାଟୋଗ୍ରାଫର ଯେତିକି ଅଛନ୍ତି ସେ ଦେ ୟୁଜ୍ ଟୁ କମ୍ ଆଡ଼ଭାଇସ୍ ନେବା ପାଇଁ ଯେ ମୁଁ ନାହିଁ ଏଇଟା କାହିଁ ଠିକ୍ ଲାଗୁନି ଏଇଠି କେମିତି ନେକ୍ସଟ ସିକ୍ୱେନ୍ସ କେମିତି କରିବି ବୋଲି ସେ ଗୋଟେ ପ୍ରକୃତରେ ଇନଷ୍ଟିଟ୍ୟୁସନ୍ ଥିଲେ ଯାହାର ଯାହା ଷ୍ଟୋରି ଡିସ୍କସନ୍ ପାଇଁ ସେ କହିବେ ଏଇଟାକୁ ଏମିତି କରିଦିଅ ଏଇଟା ସ୍ମୁଥ୍ ହେଇଯିବ ଆଉ ଲୋକ ଆଡ଼ପ୍ଟ ବି ସେୟା କରୁଥିଲେ ସେଇଟା ଗୋଟେ ବର୍ତ୍ତମାନ ବଡ଼ ଅଭାବ ହେବ ଯେ ଗୋଟେ କାହାକୁ ଗୋଟେ ଷ୍ଟଲୱାର୍ଡ କାହାକୁ ପଚାରିବା ଆମ ଆଇଡ଼ିଆଟାକୁ ଏକ୍ଜିକ୍ୟୁଟ୍ କରିବାରେ ଏଇ ଜିନିଷ ମୋତେ ଇସ୍ୟୁଜ୍ ଅଛି କେମିତି ସର୍ଟ ଆଉଟ୍ କରିବି ସିଏ ହଁ ବହୁତ କ୍ରିଏଟିଭ୍ ଥିଲେ ଆଉ ସେ ସର୍ଟ ଆଉଟ୍ କରୁଥିଲେ ସମସ୍ତଙ୍କ ସାଙ୍ଗେ ନୂଆ ଡିରେକ୍ଟରଙ୍କ ସାଙ୍ଗରେ ୟଙ୍ଗ ତାଙ୍କଠୁ ବହୁତ ସାନ ଡିରେକ୍ଟର ବି ଆସନ୍ତି ତାଙ୍କ ଟାଇମ୍ ନିଅନ୍ତି ସେ ସମୟ ଦିଅନ୍ତି ଆଉ ତାଙ୍କୁ ସର୍ଟ ଆଉଟ୍ କରନ୍ତି ସେଇ ଜିନିଷଟା ସମସ୍ତେ ଫିଲ୍ କରିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗହଳି କେମିତି ହେବ ମୁଁ ଜାଣିନି ତାଙ୍କ ପରିବାର ସହିତ ମୁଁ ଯେହେତୁ ଜଡ଼ିତ
ଯେମିତି ଆସୁଥିଲି ଯେମିତି ଯୋଗାଯୋଗ ଥିଲା ସେମିତି ରହିବ, ତାଙ୍କ ପିଲାମାନେ ଏବଂ ଫ୍ୟାମିଲି ସହିତ ସେଇ ସମ୍ପର୍କରେ ମଧ୍ୟ ରହିଛି। କିନ୍ତୁ ଆଜି ଯେଉଁ ଶୂନ୍ୟସ୍ଥାନ ଗୋଟେ ପୁରୁଣା ମାନେ ଶୂନ୍ୟସ୍ଥାନରେ ଏମିତି ସୃଷ୍ଟି ହେଲା ମନ ଭିତରେ, ଆଜି ତାଙ୍କ ସିଏ ଯେଉଁ ଗଲେ ତା'ପରେ ଯେଉଁ ଦୁଃଖ ଶୋକରେ ଆମକୁ ଛାଡ଼ି ଦେଇଗଲେ, ସେଇ ମୁହୂର୍ତ୍ତରେ ଭାଷା ହିଁ ବାହାରୁନି, କ'ଣ କହିବୁ। ତାଙ୍କ ସହିତ ସବୁ ଫିଲ୍ମରେ ମୁଁ ତ କାମ କରୁଥିଲି, ଯେଉଁଠି କିଛି ଅନ୍ୟ ମୁଁ ଯେଉଁ ଫିଲ୍ମ ତାଙ୍କ ଏଡିଟର୍ ନଥାଇ ବି ସେ ଫିଲ୍ମରେ କିଛି କାମ କରିବା ପାଇଁ କହନ୍ତି ମୋତେ, ତଥାପି ମୁଁ ତାଙ୍କ 4 ଫିଲ୍ମରେ ଏଡିଟିଂ କରିଛି ଏବଂ ତାଙ୍କ ମୁହୂର୍ତ୍ତ ସିନେମା ପାଇଁ ମୁଁ ଷ୍ଟେଟ୍ ଫିଲ୍ମ ଅର୍ଡ଼ର୍ ମଧ୍ୟ ପାଇଛି। ଏବଂ କଥା ହେଉଛି ଯେତେବେଳେ ମୁଁ ଏଡିଟର୍ ବି ଥାଏ ଏବଂ ଅନ୍ୟ ଫିଲ୍ମ ନିର୍ଦ୍ଦେଶନ ଦେଉଥାଏ, ସେତେବେଳେ ବି ମୁଁ ଜଣେ ନିର୍ଦ୍ଦେଶକ ହିସାବରେ ଏବଂ ଏଡିଟର୍ ହିସାବରେ ବହୁତ ତାଙ୍କ ପାଖରୁ ଶିକ୍ଷା ପାଇଛି, ବହୁତ ଶିକ୍ଷଣୀୟ କଥା ସବୁ କହିଛନ୍ତି ସିନେମା ପାଇଁ କେମିତି ଭଲ। ତା'ପରେ ଆଉ ଗୋଟେ ବଡ଼ କଥା ହେଉଛି ସବୁବେଳେ ସେ ଗୋଟେ ଇନ୍ସପାୟାର୍ କରନ୍ତି ଯେମିତି ଷ୍ଟେଟ୍ରେ ବହୁତ ଭଲ ସିନେମା ହେଉ, ସେଇଟା ବଡ଼ କଥା।